ପାଇଁ ମୁଁ ଯୋଉ ଭିଡିଓଟା ବନେଇବି, ସମସ୍ତଙ୍କ ଟାର୍ଗେଟରେ ବର୍ତ୍ତମାନ ନିଶା ମହାରଣା ପଳେଇ ଆସିବ। ଏତେ ଦିନ ହେଲାଣି ମୁହଁ ଖୋଲୁ ନଥିଲି, ତଥାପି କହୁଛି, ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି। ଗୋଟେ ଛୋଟ ଭିଡିଓ ଦେଖୁଥିଲି। ସୌମ୍ୟାଶ୍ରୀ, ଏଫଏମ୍ କଲେଜର ଛାତ୍ରୀ, ଆପଣମାନେ ସମସ୍ତେ ଜାଣିଥିବେ। ଯେତେବେଳେ ସେ ମରିଗଲା, 2-3 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେଲା ଯେ ତାକୁ 20 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ ବୋଲିକି। ଅବଶ୍ୟ ତା ବାପା ମା ନେଲେ। ତା ବାପା ମା ଯେତିକି ମାନେ ତାଙ୍କ ଆଖିରେ ଦୁଃଖ ଜଣା ପଡୁନି। ସାରା ଓଡିଶାବାସୀ ଯେତେବେଳେ ଲଢୁଛନ୍ତି ସୌମ୍ୟାଶ୍ରୀ ପାଇଁ, ସେତେବେଳେ ବାପା ମା 20 ଲକ୍ଷ ଟଙ୍କା ନେଇକି ଝିଅର ଇଜ୍ଜତକୁ ବିକିଦେଲେ। ଛି ଛି, ବା ବାରେ ବାପା ମା। ଯେତେବେଳେ ସାରା ଓଡିଶାବାସୀ ତମ ଝିଅ ପାଇଁ ଲଢୁଛି, ସେତେବେଳେ ତମେ 20 ଲକ୍ଷ ନେଇକି ପାଟି ଚୁପ୍ କରୁଛ। ସେ ଝିଅ ମଲା ପରେ ଉପରେ କଣ ଭାବୁଥିବ ଲାଷ୍ଟ, ମୋ ବାପା ମୋ 20 ଲକ୍ଷ ଟଙ୍କାରେ ନ୍ୟାୟ ଦେଇପାରିଲେନି, ଇଜ୍ଜତକୁ ବିକିଦେଲା। ହେଲେ ଆମ ଓଡିଶା ସରକାର, ଆଜି ଯଦି ରେପେଷ୍ଟ ମାନେ ବଢୁଛନ୍ତି, ଝିଅ ପ୍ରତି ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ଝିଅମାନଙ୍କ ପ୍ରତି ରେପେଷ୍ଟ ଚାଲିଛି, କେବଳ ଓଡିଶା ସରକାର ଦାୟୀ। କାହିଁକି ନା ଆଜି 20 ଲକ୍ଷ ଟଙ୍କା ଦେଇକି ତାକୁ ପାଟି ଚୁପ୍ କରିଦେଲେ ସୌମ୍ୟାଶ୍ରୀ ବାପା। ଏମିତି କେତେ ସୌମ୍ୟାଶ୍ରୀ ହେବେ? କେତେ ଜଣକୁ ଆପଣ ଦେଇକି ରାତାରାତି କିଣିଦେବେ? ହେଲେ ମନେ ରଖନ୍ତୁ, ଆପଣ ମାନେ ମନେ ରଖନ୍ତୁ, ଯେତେବେଳେ ଆମେ ମାନେ ନାଚୁଥିଲୁ, ସେତେବେଳେ ଠେଙ୍ଗା ବାଡି ଉଠୁଥିଲା। ବର୍ତ୍ତମାନ ସେ ଠେଙ୍ଗା ବାଡି କୁଆଡେ ଗଲା ଆପଣଙ୍କର? ଯାଆନ୍ତୁ, ଯୋଉମାନେ ରେପ୍ କରୁଛନ୍ତି, ଯୋଉମାନେ ନିର୍ଯାତନା କରୁଛନ୍ତି, ଯୋଉମାନେ ଝିଅମାନଙ୍କୁ ହାରାସମେଣ୍ଟ କରୁଛନ୍ତି, ଉଠାନ୍ତୁ ବାଡି, ବାଡାନ୍ତୁ ସେ ରେପେଷ୍ଟ ମାନଙ୍କୁ, ବାଡାନ୍ତୁ ସେ ଅତ୍ୟାଚାର ମାନଙ୍କୁ, ବାଡାନ୍ତୁ ସେ ଅନ୍ୟାୟ ମାନଙ୍କୁ। ଆଜି ମୁଁ ମୁହଁ ଖୋଲିଛି ମାନେ କହିବି, ଓଡିଶା ସରକାର କରୁଛି କଣ? ରେପେଷ୍ଟ ମାନଙ୍କର ସାହସ ବଢଉଛି। କେବଳ ଆପଣଙ୍କ ପାଇଁ ଆଜି ଝିଅ ଅସୁରକ୍ଷିତ ମନେ କରୁଛି। ଯଦି ପ୍ରକୃତରେ ଅଛି ଦମ, ଦେଖାନ୍ତୁ, ଆପଣ ମାନେ ଦେଖାନ୍ତୁ।